ପଠେଇଛନ୍ତି ଲେମ୍ବୁକୁ। ଆଉ ସୁଯୋଗ ପାଇଲେ ଅନ୍ୟ ପରିବା ଛାଡି ଲେମ୍ବୁ ନେଇ ପଳାଉଛନ୍ତି। ଦେଶରେ ଏବେ ଲେମ୍ବୁ ସଙ୍କଟ ଦେଖା ଦେଇଛି। କିଲୋ 300 ପାର କଲାଣି। ଯାହାକୁ ଦୃଷ୍ଟିରେ ରଖି ଚୋରମାନେ ଏବେ ସୁନା ଗହଣା ଅପେକ୍ଷା ଲେମ୍ବୁ ଚୋରି ପାଇଁ ବେଶ ଆଗ୍ରହ ଦେଖାଉଛନ୍ତି। ଏଇ କେଇ ଧାଡ଼ି କଥା ଶୁଣି ଆପଣଙ୍କୁ ହସ ମାଡ଼ୁଥିବ, ହେଲେ କଥାଟା ସତ। ଉତ୍ତରପ୍ରଦେଶ ଶାହଜାହାଁପୁରରେ ଏବେ ମାତିଛନ୍ତି ଲେମ୍ବୁ ଚୋର। ସବୁକିଛି ଛାଡ଼ି ଲେମ୍ବୁ ଧରି ଚମ୍ପଟ ମାରୁଛନ୍ତି। ନିକଟରେ ଏଠାକାର ଜଣେ ପରିବା ଦୋକାନୀ ଏମିତି ଅଭିଯୋଗ କରିଥିଲେ। କହିଥିଲେ, ମୋ ଦୋକାନରୁ ଜଣେ ଦୁର୍ବୃତ୍ତ 60 କିଲୋ ଲେମ୍ବୁ ନେଇ ଚମ୍ପଟ ମାରିଛି, ଯାହାର ଦାମ ପାଖାପାଖି 12,000 ଟଙ୍କା। ଏ ଖବର ଶୁଣିବା ପରେ ଏବେ ଶାହଜାହାଁପୁର ପୋଲିସର ଅକଲ ଗୁଡ଼ୁମ। ଘଟଣାଟି ରବିବାର ରାତିର। ତିଲହର ଅଞ୍ଚଳରେ ଥିବା ବଜରିଆ ସବ୍ଜି ମଣ୍ଡିରୁ ଏହି ଲୁଟ୍ ହୋଇଛି। ତେବେ ପୂର୍ବରୁ ମଧ୍ୟ ଏଠାରୁ ଏମିତି ଲୁଟ୍ ହୋଇଥିଲା। ଟମାଟୋ ଦାମ ବଢ଼ିଥିବା ବେଳେ ଏହି ମଣ୍ଡିରୁ ଚୋର ଟମାଟୋ ମଧ୍ୟ ଲୁଟି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍,